ଓଡ଼ିଶାର ଅନ୍ୟ ସମସ୍ତ ଜିଲ୍ଲାରେ ଯେତେ ସହରାଞ୍ଚଳ ଅଛି, ଯଥା ଭୁବନେଶ୍ୱର, କଟକ ଏବଂ ଅନ୍ୟ ଯେତେ ମ୍ୟୁନିସିପାଲିଟି ଏବଂ NSC ସବୁ ଅଛି, ଅନ୍ୟ 20 ଜିଲ୍ଲାରେ, ସେସବୁ ଜିଲ୍ଲାରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ, ସକାଳ 5ଟା ପର୍ଯ୍ୟନ୍ତ। ତେଣୁ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ସବୁ ସହରାଞ୍ଚଳ 20 ଜିଲ୍ଲାର ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ଏବଂ ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ।